आत्महत्या नहीं मोर सतीत्व लुटी मते बलात्कार करिछि मते चरित्रहीन सजेई देथिला बोली मु चित्कार करिकि दुनिया आगे कहिबी तापर तोर कौन हब त जानिछु नै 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 तू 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 कोना मु टिके सुनाई मु किबो बहु मारतला चुपचाप A1 जेल रे A2 फांसी रे बापा बीजी गीता कौन है ससुमा A1 और A2 कहते ये सब तो कौन से दोषी किंबा अपराधी कोड नंबर बुद्धि नहीं नहीं एमती कहीं कहु माँ गीता मुमती कि मुझे तो शशुर एवं पूरा A1 पर देखा जा किंतु तले मो अपार हृदय विशालता को देख ता स्वामी को केवे भी से तले पकेया को दबो नै स्वामी को मुंडरे मुंडरे बसे कि बुलिबो अरे पाद त पाद धोई कि पानी पिए लख अपालो भाई ना A1 हेले तू हेलु A2 रे केते रेट कहलु मु बहु वर्ष पर एमिटिया देखली म व्हाट अ ब्यूटीफुल कपल इन दिस वर्ल्ड यार बापा मामा मु एथे पई आसी जे एबे हमर प्रोग्राम कोन मेहंदी हबो ना हबो ना मामा कोन बीजी ए घरे तो बापा को छोडा कहा कथरे काम होए तू कहलु तांको कथा तो बेद वाक्य ना कौन कहुचो मामा ए तम पुओ एत्ते खुशी रे कहुची किछी तो तमे कुहा कहु ना ए सब बाजे कमर किछ आवश्यक नहीं पापा मामा एमती कहीं कहल बाजे कम दरकार ना बोली कहीं कहल मामा एमितरी बापा बीजी काहे के मुंडा खराब करछु तू किछि चिंता करनी पापा टेंशन रे रहिले एमिते सब कुहंदी तू जानिनु सेबे कामरे बहुत बिजी अछंती मु चुप रहिबिनी मो गेली बहुपाई मेहंदी फंक्शन निश्चय हेब से सब एबे ही हेब तम दि जण को जीवन को रंगीन करबा मो दायित्व कौन से रंग एते गाढ़ा किलो पा से जो मेहंदी रंग तो हम ना पक्का से रिजेक्ट करके आसीबो
ହଁ ସାଙ୍ଗ, ଏବେ ଏବେ ତ ରିସେଣ୍ଟ ପାର୍ଟି ସରିଛି, ସେମାନେ ଜମା ରାଜି ହେବେନି। ସାଙ୍ଗ ସଞ୍ଜ ବେଳକୁ ପ୍ଲାନ କ'ଣ? ଆଜି ସନ୍ଧ୍ୟାରେ ମେହେନ୍ଦି ରସମଟା ହବ। ସୁପର, ତାହେଲେ ଏବେ ଆମେ ସବୁ ଡ୍ୟାନ୍ସ କରି ପାର୍ଟିକୁ ଜମେଇ ଦବୁ। ଆଉ କ'ଣ ସ୍ପେଶିଆଲ ଅଛି ବିଜି? ସ୍ପେଶାଲ କିଛି ନାହିଁ ସିଙ୍କୁ, ମେହେନ୍ଦି ଫଙ୍କସନଟା ହବ। ଏଇ କିଏ ପିଲା ତୁ, ମେହେନ୍ଦି ଫଙ୍କସନକୁ ନର୍ମାଲ କହୁଛୁ? ଶାସ୍ତ୍ର ନିୟମରେ ବିଶ୍ୱାସ ନାହିଁ କି ତୋର? ବାଃ, ଶଶି ପୁରା ସବୁଥିରେ ପରିପୂର୍ଣ୍ଣ ହେଇଯାଇଛି। ହ୍ୟାଲୋ, ମେହେନ୍ଦି ଫଙ୍କସନରେ ପୁଅ ପିଲାଙ୍କର କିଛି କାମ ନାହିଁ। ବିଜେ, ମେହେନ୍ଦି ଶାସ୍ତ୍ର ଅନୁସାରେ ଆକ୍ଚୁଆଲି ଇମ୍ପୋର୍ଟାନ୍ସ କ'ଣ ଅଛି ଜାଣିଛୁ? ପୁରାଣ ଅନୁସାରେ ରାଜାଙ୍କ ଯୁଗରେ ଯୁବରାଜ ଯୁବରାଣୀ ତାଙ୍କ ହାତରେ ମେହେନ୍ଦି କରନ୍ତି, ତାପରେ ଯୁବରାଜ ଯୁବରାଣୀଙ୍କୁ ଖୋଜି ପାଆନ୍ତି। ସେମାନେ ଯଦି ଠିକ ଭାବରେ ଯୁବରାଣୀଙ୍କୁ ଖୋଜି ନ ପାଆନ୍ତି, ଜୀବନସାରା ସେମାନେ ଅଲଗା ରହିପାରନ୍ତି। ଦୁଇ ଜଣ ଜୀବନସାରା ଦୂରେଇ ରହିବାର ପ୍ରମାଣ ବି ଅଛି ବିଜି। ଏଇଟା ଗୋଟେ ଟ୍ରେଣ୍ଡ ବିଜି, ତୋ ବାହାଘରରେ ନ କଲେ ବି କିଛି ଅସୁବିଧା ନାହିଁ। ଏମିତି କେମିତି? ତମେ ମାନେ ଯେମିତି କହିବ ଆମେ ସେମିତି କରିବା। ଶାସ୍ତ୍ରୀୟ ନିୟମ ବହୁତ ଭଲ ଲାଗୁଛି। ହଁ ବିଜେ, ମୁଁ ମେହେନ୍ଦି ପୁରା ଭଲରେ କରିବି, ତାପରେ ତମେ ଖୋଜିବ, ବୁଝିଲ ତ? ଏ ଗୀତା। ୟେସ୍ ବିଜେ, ଆମର ଏ ବାହାଘର ପାଇଁ ତମକୁ ଏସବୁ କରିବାକୁ ପଡିବ। ହଁ ସାଙ୍ଗ। ବିଜେ, ଗୀତା, ମେହେନ୍ଦି ପରେ ଆମର ସୁପର ଯୋଡି ବୋଲିକି ସମସ୍ତେ ଜାଣିବେ। ନା ଗୀତା, ମୁଁ ପାରିବିନି, ମତେ ସେଗୁଡ଼ା କୁହନି। ଯା ଯା, ପାରିବନି? ତାହେଲେ ତମେ ମତେ କେବେ ବି ଭଲ ପାଇନ ବିଜୟ। ଗୀତା, ଗୀତା, ଭାଇମାନେ, ଇତିହାସର ପଣ୍ଡିତ, ତମମାନଙ୍କ ମନ ଶାନ୍ତି ହେଇଗଲା ତ? ଥ୍ୟାଙ୍କ ୟୁ ସାଙ୍ଗମାନେ, ସମସ୍ତେ ବଢିଆ କଲ। ବିଜେ, ଏମିତି କ'ଣ କହିଲୁ? ଏଇ ଦେଖିଲୁ ସେ କେମିତି ରାଗି ପଳେଇଲା। ମୋ ଧନୁକୁ ମୁଁ କେମିତି କନଭିନ୍ସ କରିବି, ମୁଁ ଭଲରେ ଜାଣିଛି। ଗୀତା କନଭିନ୍ସ ହେଲା ଭିତରେ ମେହେନ୍ଦି ଫଙ୍କସନଟା ତ ସରିଯିବ। ଏ ମାଲୁ, ଏହି ସୂର୍ଯ୍ୟ ପ୍ରକାଶ ଧିକ ତ ଜୀବନରେ ତୁ ସେ ବୋରି ଘରେ ମତେ ଆଣ୍ଠୁ ମାଡ଼ି ବସେଇଥିଲା। ଦେଖୁଛ ତ ସୁଧା, ମୁଁ ଏବେ ମୋ ଘରେ କେତେ କଷ୍ଟ ପାଉଛି। ସେତିକି ନୁହେଁ, ସେ ଭାନୁମତୀ ତମକୁ ମୁଁ ନିଜେ ମାରିଦେଇଛି ବୋଲି ସମସ୍ତଙ୍କୁ କହିବା କହୁଛି। ମୁଁ କ'ଣ କରିବି ସୁଧା, ମୁଁ ଏତେ ବଡ଼ ପାପି, ତମକୁ କିଏ ମାରିଛି ସେ କଥା ଜାଣିବା ପରେ ବି ମୁଁ ତାକୁ କିଛି ବି ଦଣ୍ଡ ଦେଇପାରୁନି ସୁଧା। ତମେ ଜୀବନ ସାରା ମତେ ଦେବତା ପରି ପୂଜା କରୁଥିଲ, ସେ ଦେବତା ସ୍ଥାନରୁ ଓହ୍ଲେଇ ଭାନୁମତୀ ମତେ କୁକୁର ଭଳି ବ୍ୟବହାର କରୁଛି। ଯେତେ ଦିନ ମୋ ପାଖରେ ଥିଲେ ଖାଲି ଭଲ ପାଇବା ମତେ ଦେଖେଇ ଚାଲିଥିଲେ, ହେଲେ ସେ ପୁରାପୁରି ରାକ୍ଷସୀ ସୁଧା, ରାକ୍ଷସୀ। ନିଜ ଝିଅକୁ ବି ବଳି ଦେବାକୁ ପଛ ଘଞ୍ଚା ଦଉନାହିଁ ଏ ରାକ୍ଷସୀ। ରାତି ପାଇଲେ ଆମ ପୁଅର ବାହାଘର, ଗୋଟେ ପଟେ ମୋ ଝିଅର ଜୀବନ ମୁଁ ଧର୍ମ ସଙ୍କଟରେ, ୟା ପରେ କ'ଣ କରିବି ମୁଁ କିଛି ଜାଣିପାରୁନାହିଁ ସୁଧା। ତୁ ଭାଇନାକୁ ଗୋଟେ ସର୍ତ୍ତରେ ଭାରି ଟ୍ରିଟମେଣ୍ଟ କରୁଛୁ ବାପା,
ଏତେ ମତେ ଠିକ ନାହିଁ। ଓଭରଡୋଜ ଖରାପ ବୋଲି ତୁ ଜାଣିଛୁ ଟି? ନାଇଁ ଭାଇ, ମୁଁ କ'ଣ ଡୋଜ୍ ଦେବି? ମୋ ସ୍ୱାମୀର ୱିକ୍ ପଏଣ୍ଟ ଜାଣି ତାଙ୍କୁ କେମିତି କବ୍ଜା କରିବି ସେ କଥା ମୁଁ ଭଲ ଭାବରେ ଜାଣିଛି ଭାଇ। ଠିକ କଥା ଯେ, ସେଭଳିଆ ଲୋକକୁ ପାନେ ଦବା ପାଇଁକି ଟ୍ରିଟମେଣ୍ଟଟା ଠିକ କଥା, ମୁଁ ବୁଝିପାରୁଛି ଯେ। ହେଲେ ତୁ ଗୋଟେ ଭୁଲ କରିଦେଉଛୁ ମା ବାପା, ହେଲେ ଭୁଲି ଯାଉଛୁ ଏଇଠି ଏଇ ବେଡ଼୍ରେ ଏଇ ରୁମ୍ରେ ତୁ ଯାହା ସବୁ କାମ କରୁଛୁ ସେଗୁଡ଼ା ଠିକ୍ ଅଛି, ହେଲେ ମନ୍ତ୍ରୀ ବୁଦ୍ଧି ସିଏ ଅପା ଚୁପ୍ ରହିବ ନାହିଁ, କାହାକୁ ଫୋନ୍ କରିବ, କାହାକୁ ପରାମର୍ଶ କରିବ, କ'ଣ ପ୍ଲାନ୍ କରିବ? ସିଏ ସେମିତି କିଛି କରିନାହିଁ ଭାଇ, ସେ ସ୍ଥାନ ମୁଁ ଖାଲି କରିଦେଇଛି, ମନ କଥା ସେ ମନରେ ରଖିବ। ଯଦି ସେ କିଛି ପ୍ଲାନ୍ କରିବାକୁ ଚେଷ୍ଟା କରିଲା ତା ପ୍ରାଣ ପକ୍ଷୀ ମୋ ହାତରେ ଚାଲିଯିବ। ସେ ଖାଲି ମାତ୍ର ଗୋଟିଏ କିଛି ପ୍ଲାନ୍ ଏପଟ ସେପଟ କଲା, ତୋ ଭାଇନାର ଅବସ୍ଥା ପୁରା ୱାର୍ଲ୍ଡ ଦେଖିବ। ତା ଗେଲି ଝିଅର ଗୋଟେ ଭିଡିଓ କରିଛି, ଆଉ କଲ୍ ବି କରିଛି, ଆଉ ଏବେ ସବୁ ଠିକ୍ ଚାଲିଛି। ସୁପର ଲୋ ବାପା, ମୁଣ୍ଡରେ କି ବୁଦ୍ଧି କିଲୋ ବାପା, ତୋ ବୁଦ୍ଧିକୁ ସାଲ୍ୟୁଟ୍ କରିବାକୁ ପଡ଼ିବ। ହେଲେ ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ବାପା। କ'ଣ? ତୁ ନିଜକୁ ସେଭ୍ କରିବା ପାଇଁ ତୋ ନିଜ ଝିଅକୁ କିଡନାପ୍ କରି ପୁଣି ତାକୁ ଟର୍ଚର୍ ବି କରୁଛୁ ଲୋ ତୁ ବାପା, ତତେ କଷ୍ଟ ହଉନି? ମୁଁ ଜାଣିଛି ତୋ ପାଇଁ କେବଳ ତୁ ହିଁ ମୁଖ୍ୟ ବୋଲି, ହେଲେ ବାପା ଜନ୍ମ କଲା ପିଲା ସାଙ୍ଗରେ କି ଏମିତି କରେ କିଲୋ? ତୋ ହୃଦୟରେ ଟିକେ କଷ୍ଟ ଅନୁଭବ ହଉନି ବାପା? ତୋର କେମିତି ହୃଦୟ ସେ ମୁଁ କିଛି ବୁଝିପାରୁନି ଭାଇ। ଯେ ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ଯେ ଅନ୍ୟମାନଙ୍କ ପାଇଁ ନିଜର ସର୍ବସ୍ୱ ଦେଇଦିଏ ତାକୁ କ'ଣ କୁହନ୍ତି ତମେ ଜାଣିଛ? ମୂର୍ଖ ବୋଲି କୁହନ୍ତି। ଇମୋସନ୍ ହବା, କାନ୍ଦିବା, ଏସବୁ କାହା ପାଇଁ? କନ୍ଦା କନ୍ଦି ସ୍ନେହ ମମତା ଡ୍ରାମା ସିନେମାରେ ଚଳିଯିବ, ହେଲେ ମୋ ପାଖରେ ନୁହେଁ, ମୋର ସଫିସିଏଣ୍ଟ ୱିଲ୍ ପାୱାର। ସେଥିପାଇଁ କିଏ ମରିଗଲେ କିଏ ହଜିଗଲେ ସବୁ ସିଚୁଏସନ୍ରେ ମୁଁ ନିଜକୁ ଧୈର୍ଯ୍ୟ ଧରିପାରେ। ଅନନ୍ ନମ୍ବର କିଏ ହେଇପାରେ? ହ୍ୟାଲୋ ପାପା। ଶ୍ରୁତି ମା, କୋଉଠି ମା? ତୁ କାହା ଫୋନରୁ ତୁ କଲ୍ କରିଛୁ? ତୋର ସେମାନେ କିଛି କରିନାହାନ୍ତି ତ? ସେମାନେ ମୋତେ ବହୁତ କଷ୍ଟ ଦଉଛନ୍ତି ପାପା, ସେମାନେ ମାରି ମାରି ମୋତେ ଦରମରା କରିସାରିଲେଣି ପାପା। ତୋ ପାପା ତତେ ଭଲ ପାଆନ୍ତି ନାହିଁ, ତୋ ପାପା ଆଉ ଆସିବେ ନାହିଁ, ତୋ ପାପା ତତେ ଭୁଲି ଗଲେଣି, ମୋତେ ବହୁତ ଟର୍ଚର କରୁଛନ୍ତି ପାପା, ମୋତେ ବହୁତ ଡର ଲାଗୁଛି ପାପା। ମା ଲୋ କାହିଁକି ଏମିତି ସବୁ କହୁଛୁ ମା? ତୋର କିଛି ହବ ନାହିଁ ମା, ପ୍ଲିଜ ପାପା ମୋତେ ଏମାନଙ୍କ ଠାରୁ ବଞ୍ଚେଇ ଦିଅ। ତମେ ନ ଶୁଣିଲେ ସେମାନେ ମୋତେ ମାରିଦେବେ ପାପା, ମୋତେ ବହୁତ ଜୋରେ ଡର ଲାଗୁଛି, ତମେ ଆସ ପାପା। ଦେଖ ମୋ ଝିଅ ସହ କିଛି ବି କର ନାହିଁ, ମୋ ଝିଅ କିଛି ବି ଭୁଲ କରି ନାହିଁ, ତାର କିଛି ବି କର ନାହିଁ, ତୋର କିଛି ବି ହବ ନାହିଁ ମା, ମୁଁ ଆସୁଛି, ବିଶ୍ୱାସ କର ମତେ, ମୁଁ ଆସୁଛି ମା, ପ୍ଲିଜ ତୋର କିଛି ହବନି ମା। ତୋ ଝିଅର ଯଦି କିଛି ନ ହଉ ଚାହୁଁଛୁ, ମୁଁ ଯେମିତି କହୁଛି ସେମିତି କର। ଶୁଣି ପାରିଲ ତ ପାପା ତମ ସହ କେମିତି କଥା ହଉଛନ୍ତି? ଏଠି ମତେ ବହୁତ ମାରୁଛନ୍ତି। ମୋ ଝିଅର ଟିକେ କିଛି ଯଦି ହେଇଥାଏ ମୁଁ କାହାରିକୁ ବି ଛାଡ଼ିବିନି। ପ୍ଲିଜ ପାପା ମତେ ଏଠୁ ଶୀଘ୍ର ନେଇଯାଅ। ଗୀତା, ତମେ ରାଗୁଛ କାହିଁକି ଯେ? ରାଗିବିନି ତ ଆଉ କ'ଣ କରିବି, ମୁଁ କେତେ କ'ଣ ଭାବିକି ତମକୁ କହିଲି, ହେଲେ ତମେ ଖୋଜି ପାରିବନି ବୋଲି ଡାଇରେକ୍ଟ କେତେ ସହଜରେ ମୋ ମୁହଁରେ କହିଦେଲ। ପରମ୍ପରା ଅନୁସାରେ ଥରେ ଖୋଜିଦେଲେ କ'ଣ ଅସୁବିଧା ହେଇଯିବ? ମୁଁ ଜାଣିଛି ଆମର ବହୁତ ଭଲ ଯୋଡ଼ି, କାହାକୁ ପ୍ରମାଣ ଦବା ବି ଦରକାର ନାହିଁ, ହେଲେ ମୋ ଖୁସି ପାଇଁକି ପରମ୍ପରାରେ ଖୋଜାଖୋଜି କରିଲେ ଅସୁବିଧା କ'ଣ ବିଜୟ? ତମେ ମତେ ଆଜି ବହୁତ ହର୍ଟ କଲ।
ओहो गीता, तुम गोड़ भल ना पा गीता, बाई चांस खोजला बेले तुम गोड़ जदि कौटी पड़ी मेहंदी डिजाइन रण हम कहल से ये भल टैच नुहे गीता प्लीज तुम्हें टे थंडा मन चिंता कर गीता प्लीज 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 देख गीता तुम्हें केत बड़ अग्नि परीक्षा दे सारी आम डरी जाऊ छोट परीक्षा तुम्हें कौन दूरे जीव न गीता तुम्हें मोठार दूरे जाओ मोर आदम पसंद नुहे देख ल देख ल तुमक भी मो कथा ठीक लगला ए देख ल तो ए पंडित देख कहा मुंडे भी टे बुद्धि ना मुझी मो धनर राग शांत हो मो धन टा पा मो पगल कि दरकार नहीं बहुत रागी तुमको मन कल मेहंदी करी मान करी तुम जहाँ कर्तव्य तुम्हें से पूरा कर मु जहाँ डिसीजन नहीं सारी बदल पारिनी विजय मत घरे ड्रॉप कर दियो मोर लेट है ड्रॉप कर देबी नो थैंक्स थैंक यू किछि भी दरकार नहीं तमरो ओ ओके ओके मिस्टर विजय नाटा खोजिबा को टिके रेडी जाओ जदि ना खोजि के तमे न पाई पारिलो मु तमको पूरे लाइफ रो ड्रॉप कर देबी बाय ए ए गीता हेलो बुफाल ये कौन बापा की रेडी हूँ कि कहीं भाई भल लगुनि भल लगुच अच्छा तू एम गेट बन ठिया लोक मैंने सब बोहू किए आ किए कन्फ्यूज हो अच्छा तू ये बयस तू एम केमी हो बापा तू केम मनीष बापा गोटे पटे निज झी को किडनाप कर दे एपटे तो स्वामी को कहू कौ रेंज रे बेंड कर दे ये सब घटना दीदीटा पर तो पुअर मेहंदी फंक्शन पूरा नववधू पर रेडी जाऊ तु लपा व्हाट्स गोइंग ऑन भानुमती भाई कौन सी परिस्थिति रे भी मो मन केबे विचलित हुए नहीं मु समस्तक मन को विचलित करे मु चाहुंथिबा सब काम ठीक ठाक चली ना भाई सब केमती होउची देखु छ त ठाकुराणे लपा हेले तुमको देखिले समस्ते भाबिबे कबाट बंद करी तुमको किए बहुत मारिची काई आउ कौन भाई घर भितरे बाहा घर पाई फंक्शन तमे केमती गंधियां का भलिया गेटअप नहीं चो तुमको देखिले जी मन सी भाबिबो ए बाहा घरे रे तमरो टिके भी इंटरेस्ट नहीं ए सब जिंस केहि भी जेमती न जानंती आम दी जण को पूरा सपोर्टिंग सीन रे रहबा को पड़िबो मते भी सोय भयलो पा तू तो फुल गेट बन यही सारीजु हेले तो स्वामी कोउटी घाइला सिंह परि बसिथबो के जानी मु जानी बने जे कथा भल भाव चिंता कर लो पा तले जनसमुद्र समस्ते आसी थे विजय गीता ता मामा ता फ्रेंड्स आहरी पब्लिक केते केते लोक आसी थे तो स्वामी तो एमती हिंस्र बाघ पर समस्त आगे जो नाटक करदब भाईना जदि तोर ए टू जेड जा डिटेल्स सब कहीदब तापर गेली झीर मुह आखि आगे नाचिजी तमे तम भाईना को जेमती सबुठ अधिक भल पाओ सेमती एक्टिंग करने को पड़ तुमको भाई